वन्दे लोकतिलकं सततवार्तं विभूषणं अमरपुरुषोच्चारं प्रभुतं जीवनं प्रणयप्रमत्तजागजीवनं वन्दे जीवनं सत्पुरुषम्। ଆଜିର ଏହି ସନ୍ଧ୍ୟା ସେସନରେ ଉପସ୍ଥିତ ମୋର ସମସ୍ତ ସତ୍ସଙ୍ଗୀ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାର ଏକ ଆଲୋଚନା। এই ଆଲୋଚନାଟି ଯେ ଆମେ ଯେତେ ଦିନ ବି ଏଇ ଠାକୁରଙ୍କ କାର୍ଯ୍ୟ କରିଥାଉ ବା କରୁଛୁ, ଠାକୁରଙ୍କୁ ନିତ୍ୟ ଇଷ୍ଟଭୂତି ମଧ୍ୟ ଆମେ ନିବେଦନ କରୁଛୁ। ତଥାପି ବହୁତ କ୍ଷେତ୍ରରେ ଦେଖାଯାଏ ଏବଂ ନିଜସ୍ୱ କଥା ଯେ ଆମେ ବହୁତ ସମୟରେ ଦଣ୍ଡିବୃତ୍ତିଟାକୁ ବହୁତ ସହଜରେ ଗ୍ରହଣ କରୁ ଯେତେବେଳେ ଇଷ୍ଟାର୍ଘ୍ୟ ଦେବାକୁ କଥା ଆସେ। ସେଇ ସମୟରେ ବହୁ ପ୍ରକାର ଚିନ୍ତା ଆସେ, ନିଜର ଅନ୍ୟାନ୍ୟ କର୍ମ, ଅନ୍ୟାନ୍ୟ ଖର୍ଚ୍ଚ, ଅନ୍ୟାନ୍ୟ କିଛି ପ୍ରାୟୋରିଟି ଏଇ ଭିତର ଦେଇକି ଆମେ ବେଶୀ ଡୁବି ଯାଇଥାଉ। ଆଉ ଯଦିଓ ଆମେ ଶପଥ କରିଛୁ ଯେ ଇଷ୍ଟଙ୍କ କର୍ମ ଆଗ, ଇଷ୍ଟଙ୍କ ପାଇଁ ଦେବା ଆଗ, ଏଇଥିରେ ବି ଶପଥ କଲା ପରେ ବି ମନ ଭିତରେ ବହୁତ ସମୟରେ ଦଣ୍ଡିବୃତ୍ତି ଉପସ୍ଥିତ ହୁଏ। ଆଉ ଇଷ୍ଟଭୂତି କରିବା ଭିତର ଦେଇକି ବି ବହୁତ ସମୟ ଆମେ ଜାଣୁ ଯେ ଆମ ଇଷ୍ଟଭୂତିରେ ପ୍ରୋଗ୍ରେସିଭ ହେବା ଉଚିତ, ସେଥିରେ ମଧ୍ୟ ଆମେ ନିବୃତ୍ତ ହଉ। ଆଉ ଯେତେବେଳେ କୋଉଠି ଇଷ୍ଟଙ୍କର କିଛି କର୍ମ ଚାଲେ, ମନ୍ଦିର ନିର୍ମାଣଟି ହଉ, କେନ୍ଦ୍ର ନିର୍ମାଣ ହଉ, କି କୌଣସି ପାରିପାର୍ଶ୍ୱିକ କାର୍ଯ୍ୟ ହଉ, ସେ ସମୟରେ ମଧ୍ୟ ଯଦିଓ ଆମେ ଜାଣୁ ବୁଝୁ ଅନ୍ତର ଭିତରେ ଯେ ଇଷ୍ଟଙ୍କ ପାଇଁ ଦେବା ନିଶ୍ଚୟ ନିତାନ୍ତ ଆବଶ୍ୟକ, ଇଷ୍ଟଙ୍କ ପାଇଁ ଦେବା ବହୁତ ପ୍ରଯୁଜ୍ୟ, କିନ୍ତୁ ତଥାପି ନିଜର ପ୍ରବୃତ୍ତିର ପ୍ରାୟୋରିଟିଜକୁ ନେଇ, ପ୍ରବୃତ୍ତିକୁ ଆଗକୁ ରଖି ବହୁତ ସମୟ ଆମେ ଇଷ୍ଟାର୍ଘ୍ୟ ଦେବା ବେଳେ ବେଳେ ହୁଏତ ସକ୍ଷମତା ଥାଇକି ବି ତାକୁ ଆମେ ଚେଷ୍ଟା କରୁ ଟିକେ ଡିଲେ କରିବା ପାଇଁ। କୋଉ ସମୟରେ ହଁ ମାରି ଦେଇକି ବି ମଧ୍ୟ ବେଳେ ବେଳେ କୋଉ ହଉ ଠିକ ଅଛି କିନ୍ତୁ ଭୁଲି ଯାଉ ଦେବା ପାଇଁ। ତେଣୁ ଏଇ ପ୍ରକାର ଜିନିଷ ଭିତରେ ଦେଇ ଆମର ନିତ୍ୟାନ୍ତ ଯୋଉ ଆବଶ୍ୟକ ଯେ ଇଷ୍ଟାର୍ଘ୍ୟ, ଇଷ୍ଟଭୂତି, ଏଇ ବିଷୟ ଦେଇକି ଯୋଉ ଭାବେ ଆମେ ବେଶୀ ଅଗ୍ରସର ହେବା ଉଚିତ, ଆଗଭର ହେବା ଉଚିତ, ସେଇ ଜିନିଷ ବେଳେ ବେଳେ ଆମ ମନ ଭିତରୁ ଟିକେ ଟିକେ ଫାଙ୍କ ସୃଷ୍ଟି ହେଇଥାଏ। ଆଉ ସହଜ କଥା ଯେତେବେଳେ ସତ୍ସଙ୍ଗର କଥା ଆସେ, ଯେତେବେଳେ ଠାକୁରଙ୍କର ଆମେ ଦୀକ୍ଷା ନେଇ ଠାକୁରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଡୁବି ରହୁ, ସେତେବେଳେ ସବୁବେଳେ ଗୋଟେ ଜିନିଷ ବହୁତ କ୍ରିଟିସିଜିମ ହୁଏ ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ନା ପଇସା ନେଇ ଖେଳ, ପଇସା ହିଁ ତାଙ୍କର କଥା, ପ୍ରତ୍ୟେକ ଜିନିଷରେ ପଇସା। ଆଉ ଏଇଟା ମୁଁ ଅଙ୍ଗେ ନିଭେଇଛି ବି ଏବଂ ଶୁଣିଛି ବି ଏଇ ଜିନିଷ, ଏବଂ ବହୁତ ସୁନ୍ଦର ଭାବେ କ୍ରିଟିସିଜିମ ହୁଏ। କଣ ବିନା ପଇସାରେ କଣ ଠାକୁରଙ୍କ କର୍ମ ହୁଏ ନା? ବିନା ପଇସାରେ କଣ ସତ୍ସଙ୍ଗ କରି ହୁଏ ନା? ବିନା ପଇସାରେ କଣ ଈଶ୍ୱର କାର୍ଯ୍ୟ କରି ହୁଏ ନା? ନା ଭକ୍ତି ଥିଲେ ସବୁ ସମ୍ଭବ। ମନ ଭିତରେ ଭକ୍ତି ଥିଲେ ସବୁ ସମ୍ଭବ, କର୍ମରେ ତାକୁ ଦେଖେଇବା ନ ଦେଖେଇବା ଯେତେ ଇମ୍ପୋର୍ଟାଣ୍ଟ ନୁହଁ। ଭକ୍ତି ଯଦି ଅଛି ସବୁ ସମ୍ଭବ, ଭକ୍ତି ଯଦି ଅଛି ତାହେଲେ ମୁଁ ନଦେଲେ ଚଳିବ। କିନ୍ତୁ ଆପଣ ମାନେ ଜାଣନ୍ତି, ଯୋଉମାନେ ବି ନୂତନ ଦୀକ୍ଷା ନେଇକି ଯାଆନ୍ତି ଆଶ୍ରମକୁ ବା ବିଭିନ୍ନ କର୍ମ ଭିତରେ ଦେଇ ତାଙ୍କୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା କରୁ, ସବୁ ଜାଗାରେ ଆମର ଇଷ୍ଟାର୍ଘ୍ୟ, ଯୋଉ ପ୍ରୀତି ଅର୍ଘ୍ୟ, ସେଇ ପଇସା ମାଧ୍ୟମ ଦେଇ ସେଇଥିରେ ହିଁ ଆମର ପ୍ରାୟୋରିଟିଜ ରହିଥାଏ। କିନ୍ତୁ ବାସ୍ତବ କଥା ଯେ ଏଇ ସତ୍ସଙ୍ଗର ଯୋଉ ନୀତି ନିୟମ ଭିତରେ ଆମେ ଯୋଡି ହେବା ଭିତରେ ଦେଇ ଆମେ ସାଧାରଣତଃ ଏଇ ଇଷ୍ଟାର୍ଘ୍ୟ ନିବେଦନଟାକୁ ହିଁ ସର୍ବାଗ୍ରେ ରଖିଥାଉ। ଯାହା ଫଳରେ କଣ ହଉଛି ଯେ ଏଇ ସତ୍ସଙ୍ଗ ଯୋଉ ଭାବାଦର୍ଶ ରହିଛି, ଏଇ ସତ୍ସଙ୍ଗ ଭାବାଦର୍ଶ ବହୁତ ସକ୍ରିୟ ଆଉ ଉନ୍ନତ ମୁଖୀ। ଆପଣ ମାନେ ଯିଏ ବି ଅନୁଭବ କରୁଥିବେ, ଯୋଉମାନେ ଦୀର୍ଘ ଦିନ ଦେଇ ଦୀକ୍ଷା ନେଇ ଠାକୁରଙ୍କର ଏଇ ସତ୍ସଙ୍ଗ, ଲୀଳା ଖେଳା, ବିଭିନ୍ନ ପ୍ରକାର କର୍ମ ଭିତରେ ଯେ ଇନଭଲ୍ଭ ଥିବେ, ଆପଣ ମାନେ ବୁଝିପାରୁଥିବେ ଯେ ଆମର ଗ୍ରାଫ ଟା କେମିତି ଉପରକୁ ଚାଲିଛି। ଆମ ନିଜ ସାଧନାର ଗ୍ରାଫଟି ହଉ, ଆମ ମାନଙ୍କର ପାରିପାର୍ଶ୍ୱିକ ଭଲ ପାଇବା ସେଇର ଗ୍ରାଫଟି ହଉ, ବା
ସତ୍ସଙ୍ଗର ବର୍ତ୍ତମାନ ଯୋଉ ଆନ୍ଦୋଳନ, ସତ୍ସଙ୍ଗର ଯୋଉ ଭାବ ଭକ୍ତି ଭାବଧାରା ଯୋଉ ପ୍ରକାର ଏଲିଭେସନ ହଉଛି, ତା ନିଶ୍ଚୟ ଭାବେ ସମସ୍ତେ ଅଙ୍ଗେ ନିଭେଇ ପାରୁଥିବେ। ତେଣୁ ଯଦି ସେଇ ଇଷ୍ଟାର୍ଘ୍ୟ ଭିତର ଦେଇ ଆମ ମାନଙ୍କର ଜୀବନର ସରସ ସୁନ୍ଦରତା, ପରିବାର ଜୀବନର ସରସ ସୁନ୍ଦରତା, ନିଜ ଜୀବନର ଯୋଉ ରିଷ୍ଟ ଖଣ୍ଡନ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ଗୋଟେ ସାଧାରଣ ଠାକୁର ମାନେ ଠାକୁରଙ୍କ ଜଣେ ଭକ୍ତଙ୍କର କଥା, ବାସ୍ତବ କଥା ଆଲୋଚନା ଭିତରେ ଦେଇ କେମିତି ଏଇ ଇଷ୍ଟାର୍ଥ ଦାନ ଆଉ ଇଷ୍ଟକର୍ମ କେମିତି ଗ୍ରହ ଦୋଷ ଖଣ୍ଡନ କରେ ଆଉ ଜୀବନକୁ ମଧ୍ୟ ବଞ୍ଚେଇ ଦିଏ, ତାର ଏକ ଛୋଟ ଠିକ 20-25 ମିନିଟ ଭିତରେ ତାର ଦିବ୍ୟ ଲୀଳାର ଆଲୋଚନାଟି ରଖିବି। ତେବେ ଶ୍ରୀ ହରିପଦ ଚକ୍ରବର୍ତ୍ତୀ ଭାଇ ଜଣେ ପଶ୍ଚିମବଙ୍ଗର ସତ୍ସଙ୍ଗୀ। ସେ ସାମାନ୍ୟ ଚାକିରିଟି କରିଥାନ୍ତି, ଯାହା ହଉ କୌଣସି ମତେ ସେ ତାଙ୍କର ସଂସାରଟି ଚଳେଇ ନିଅନ୍ତି ସେଇ ତାଙ୍କର ସାମାନ୍ୟ ଦରମା ଭିତର ଦେଇ। ଏବଂ ସେଇ ସମୟରେ କଣ ହେଇଛି, ତାଙ୍କ ପାଖରେ ତାଙ୍କ ସାନ ଭାଇ ରହୁଥାନ୍ତି ଏବଂ ତାଙ୍କ ସାନ ଭାଇ ଯଦିଓ ବା ସ୍କିଲ୍ଡ ମାନେ କୁଶଳୀ, କିନ୍ତୁ କୌଣସି ଚାକିରି ସେ କରିନଥାନ୍ତି ଏବଂ ନିଜର ସ୍ୱ ଉପାର୍ଜନ କରିବା ପାଇଁ ସେ ଗୋଟେ ଛୋଟ ଚା ଦୋକାନଟି ଦେଇଥାନ୍ତି। ଯାହା ହଉ ଏଇପରି ଭାବେ ହରିପଦ ଚକ୍ରବର୍ତ୍ତୀ ଭାଇ ଏବଂ ତାଙ୍କ ସାନ ଭାଇଙ୍କର ଯୋଉ ଇନକମ ବା ଯୋଉ ଆୟ ଆସେ, ସେଇଥିରେ ଯେମିତି ହଉ ତାଙ୍କ ଘରଟି ସୁନ୍ଦର ଭାବେ ଚଳିଯାଏ, ଆଡଜଷ୍ଟେଡ ମେନରରେ ସୁନ୍ଦର ଭାବେ ତାଙ୍କ ଘରଟି ଚଳିଯାଏ। ହରିପଦ ଚକ୍ରବର୍ତ୍ତୀ ଭାଇ ଠାକୁରଙ୍କର ଭକ୍ତ, ଆଉ ଯେହେତୁ ସେ ସୁବିଧା ହଉଥିଲେ ସେ ପ୍ରାୟ ପ୍ରତ୍ୟେକ ମାସରେ ଶ୍ରୀ ଠାକୁରଙ୍କର ସାନିଧ୍ୟ ଦର୍ଶନ କରିବା ପାଇଁ, ସାନିଧ୍ୟ ପାଇବା ପାଇଁ ସେ ଦେଓଘର ଯାଉଥାନ୍ତି। ତ ଏଇ ସମୟରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାଣ୍ଡିଲ ୟୁନିଭରସିଟି କଥା ଆପଣ ପଢିଥିବେ, ବହୁତ ବହିରେ ଆଲୋଚନା ଭିତରେ ପ୍ରସଙ୍ଗରେ ବି ସାଣ୍ଡିଲ ୟୁନିଭରସିଟି କଥା ଜାଣିଥିବେ ଯେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସାଣ୍ଡିଲ ୟୁନିଭରସିଟି ପ୍ରତିଷ୍ଠା କରିବା ପାଇଁ ସେତେବେଳେ ଗୋଟେ ମାନେ ତାଙ୍କ ମନ ମାନସରେ ଆସିଥିଲା ଏବଂ ସେଥିପାଇଁ ମଧ୍ୟ ସେ ବହୁ ଜଣଙ୍କୁ ଏଥିରେ ଇନଭଲ୍ଭ କରି ତା ପାଇଁ ଅର୍ଘ୍ୟ କଲେକ୍ସନ କରିବା, ଜାଗା ଦେଖିବା, ଜାଗା ସ୍ଥିର କରିବା, ଏ ପର୍ଯ୍ୟନ୍ତ ମଧ୍ୟ କାମ ସେ ଆଗେଇ ନଉଥିଲେ। ତ ଏଇ ଯୋଉ ସାଣ୍ଡିଲ ୟୁନିଭରସିଟି ପ୍ରତିଷ୍ଠା କରିବା ପାଇଁ ସେ ଅର୍ଘ୍ୟ ଯୋଗାଡ଼ କରିବା ଭିତରେ ଦେଇ ସେ ସମସ୍ତଙ୍କୁ ଏଇ ସାଣ୍ଡିଲ ୟୁନିଭରସିଟି ପାଇଁ କେମିତି ଅର୍ଘ୍ୟ ଯୋଗାଡ଼ ହେଇପାରିବ, ତେଣୁ ସେ କିଛି ଜଣଙ୍କୁ ବାଗଦାନ ମାନେ ପ୍ରମିସ ନଉଥିଲେ ଯେ କିଏ କଣ ପ୍ରତ୍ୟେକ ମାସରେ ଅଳ୍ପ ହଉ ବହୁତ ହଉ କିଏ କେମିତି ଦେଇପାରିବ। ଏଇ ସମୟରେ କଣ ହେଇଛି, ଶ୍ରୀ ହରିପଦ ଭାଇଙ୍କର ପାଳି ପଡିଛି, ଶ୍ରୀ ଠାକୁରଙ୍କ ପାଖରେ ସେ ବସିଥାନ୍ତି ଏବଂ ଶ୍ରଦ୍ଧେୟ ଶ୍ରୀ ହରିପଦ ଭାଇ ପ୍ରତ୍ୟେକ ମାସ ଏଇ ସାଣ୍ଡିଲ ୟୁନିଭରସିଟି ବାବଦକୁ 15 ଟଙ୍କା ପ୍ରଣାମୀ ଦେବେ ବୋଲି ଶପଥ କରିଲେ, ମାନେ ପ୍ରମିସ କରିଛନ୍ତି ଏବଂ ସେ ଖାତାରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ତ ଏଇ ସମୟରେ କଣ ହେଇଛି, ସେ ପ୍ରତ୍ୟେକ ମାସରେ ଶ୍ରୀ ଠାକୁରଙ୍କ ସାନିଧ୍ୟକୁ ଯାଇ ଏଇ 15 ଟଙ୍କା ପ୍ରଣାମୀ ଆକାରରେ ସେ ସାଣ୍ଡିଲ ୟୁନିଭରସିଟି ପାଇଁ ସେ ଜମା ଦଉଥାନ୍ତି। ଦିନେ ଶ୍ରୀ ଠାକୁର ତାଙ୍କୁ ଶ୍ରୀ ହରିପଦ ଭାଇଙ୍କୁ ପାଖକୁ ଡାକି ସ୍ନେହରେ କହିଲେ ଯେ ଏଇ ଯୋଉ 15 ଟଙ୍କା ପ୍ରଣାମୀ ଦଉଛ, ଏଇଟା ଠିକ ଭାବେ କରିବ, କେବେ ଖିଲାପ କରିବ ନାହିଁ। ଆଉ ଏଇ ଯୋଉ ସାଣ୍ଡିଲ ୟୁନିଭରସିଟିର କଥା, ଏ ହଉଛି ମୋର ଗୋଟେ ପରିକଳ୍ପନା, ଆଉ ଆପଣ ମାନେ ହଉଛନ୍ତି ଏଇ ପରିକଳ୍ପନାର ପ୍ରଥମ ସୋପାନର କର୍ମୀ। ତେଣୁ ବେଳେ ବେଳେ ଯୋଉ ସାଣ୍ଡିଲ ୟୁନିଭରସିଟି କଥା ସେ ରାମକେନାଲିରେ ହେବା କଥା ଯୋଉ ଚାଲିଥିଲା କଥା, ତ ସେ କହୁଥିଲେ ମଝିରେ ମଝିରେ ତମେ ସେଇ ରାମକେନାଲି ଟିକେ ଯାଇ ବୁଲି ଆସିବ, ଯୋଉଠି ସାଣ୍ଡିଲ ୟୁନିଭରସିଟି ସ୍ଥାପନା କରିବାର କଥା ଥିଲା। ଏବଂ ଯାହାର ଖୁବ ଅଛି କିନ୍ତୁ ଦେବାକୁ କଷ୍ଟ ହୁଏ ତାଙ୍କୁ କହିବନି, କିନ୍ତୁ ଯାହାର କିଛି ନାହିଁ ଅଥଚ ଦେବା ପାଇଁ ହୃଦୟ ଭରାରେ ସେ ଚାହେଁ ତାକୁ କହିବ ଅର୍ଘ୍ୟ ଦେବା ପାଇଁ। ଏବଂ ଏଇ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ସେ ମୁଣ୍ଡରେ ବହନ କରି ତାଙ୍କର ପ୍ରତ୍ୟେକ ମାସର 15 ଟଙ୍କା ପ୍ରଣାମୀ କେତେବେଳେ ଆସି ମାନେ ଫିଜିକାଲି ଆସି ବା କେତେବେଳେ ମନି ଅର୍ଡର ଯୋଗେ ସେ ସବୁବେଳେ ପ୍ରତ୍ୟେକ ମାସରେ ନିୟମିତ ଭାବେ ସେ ଠାକୁରଙ୍କ ପାଖକୁ ପଠାନ୍ତି। ତ ଏଇ ସମୟରେ କଣ ହେଇଛି ଯେ 1963-64 ଏଇ ମସିହା କଥା, ତାଙ୍କର ସାନ ଭାଇ ଗୋଟେ ହିନ୍ଦୁସ୍ତାନ କେବୁଲସ କମ୍ପାନୀରେ
ଚାକିରି ପାଇଯାଆନ୍ତି ଏବଂ ସେ ଚାକିରି ସ୍ଥାନକୁ ଯାଆନ୍ତି ଏବଂ ଯେହେତୁ ସେ ଚାକିରି ଆରମ୍ଭ କଲେ ତେଣୁ ଚା ଦୋକାନ ଦେବା ଆଉ ସମ୍ଭବ ହେଲା ନାହିଁ। ଯେହେତୁ ଦି ଭାଇ ମିଶିକି ଥିଲେ ତେଣୁ ଏଇ ଚା ଦୋକାନ ଯାହା ବି ଆୟ ହଉଥିଲା ସେଇଥିରେ ମଧ୍ୟ ହରିପଦ ଭାଇ ସୁନ୍ଦର ଭାଇ ପରିବାରଟି ଚଳେଇ ଦଉଥିଲେ। କିନ୍ତୁ ଯେତେବେଳେ ସେ ଚା ମାନେ ଚାକିରି ପାଇଗଲେ ତାଙ୍କ ସାନ ଭାଇ, ତେଣୁ ଚା ଦୋକାନଟି ବନ୍ଦ ହେଇଗଲା। ତେଣୁ ହରିପଦ ଭାଇଙ୍କୁ ଟିକେ ତାଙ୍କର ଆୟ କମିଛି ଏବଂ ଟିକେ କଷ୍ଟ ହେଇଛି ତାଙ୍କ ପରିବାର ଚଳେଇବା ପାଇଁ। ତ ଏମିତି ସେ ଗୋଟେ 1964 କଥା, ପ୍ରାୟତଃ ଜାନୁଆରୀ ମାସ, ସେଇ ସମୟରେ କଣ ହେଇଛି, ସେ ଦରମା ପାଇଲା ପରେ ତାଙ୍କ ପ୍ରତ୍ୟେକ ଖର୍ଚ୍ଚ ପାଇଁ ଦେଇଦେଲା ପରେ କଣ ହେଇଛି, ମାତ୍ର 20 ଟଙ୍କା ମାତ୍ର ତାଙ୍କ ପାଖରେ ବଳକା ରହିଛି। ତ ଏଇ ସମୟରେ ସେ 20 ଟଙ୍କାରେ ଗୋଟେ ମାସ କେମିତି ଚଳିବେ ଭାବି ବିବ୍ରତ ହେଇଛନ୍ତି ଏବଂ ସେ ମନେ ମନେ ଭାବି ଦେଇଛନ୍ତି ଯେ ନାଇଁ ମୁଁ ଠାକୁରଙ୍କୁ ଗୋଟେ ଚିଠି ଲେଖିଦେବି କ୍ଷମା ପ୍ରାର୍ଥନା କରି ଯେ ମୁଁ ଆଉ ସାଣ୍ଡିଲ ୟୁନିଭର୍ସିଟି ପାଇଁ ଯୋଉ 15 ଟଙ୍କା ଦେବି ବୋଲି ଶପଥ କରିଥିଲି ସେଥିରୁ ମୁଁ ଓହରି ଯାଉଛି। ତେଣୁ ଏହା ଗୋଟେ ଦୁର୍ବୁଦ୍ଧି ବୋଲି ତାଙ୍କ ଭିତରେ ପଶିଛି ଏବଂ ସେଇ ସମୟରେ ତାଙ୍କର ସ୍ତ୍ରୀ ସହଧର୍ମିଣୀ ଏକଥା ଜାଣିପାରିଲେ ଏବଂ ଯେତେବେଳେ ଜାଣିପାରିଲେ ସେ ତାଙ୍କୁ ରାଣ ନିୟମ ଆଉ ଗୋଟେ ଶ୍ରଦ୍ଧା ଭକ୍ତି ଯାହାବି କୁହନ୍ତୁ ସେଇ ଭିତରେ ଟିକେ ଯେମିତି ରାଗି ମାନେ ଟିକେ କ୍ରୋଧିତ ହେଇ ଯେ କହିଲେ କଣ ତମର ମରିବାକୁ ଇଚ୍ଛା ହଉଛି ଯେ ତମେ ଏଇ ପ୍ରକାର ଡିସିସନ ନଉଛ, ଆମେ ବରଂ ଯେମିତି କଷ୍ଟ କରି ଚଳିଯିବା, ବରଂ ଉପାସ ରହିବା, ଯେମିତି ବି ହଉ ତମେ ଯାହା ବି ହଉ 15 ଟଙ୍କା ଠାକୁରଙ୍କ ପାଖକୁ ଆଗେ ପଠାଅ। ଏବଂ ନେକ୍ସଟ ଦିନ କଣ ହେଇଛି, ସେଇ ହରିପଦ ଭାଇ ଅଫିସ ଯିବା ବାଟରେ ହିଁ 15 ଟଙ୍କା ମନି ଅର୍ଡର କରିଦେଇଛନ୍ତି। ଅଫିସକୁ ଯାଇଛନ୍ତି ଏବଂ ଅଫିସ ଛୁଟି ହେଲା ପରେ ସେ ସାଧାରଣତଃ କଣ କରନ୍ତି ଯେ ଆଲୋଚନା ପତ୍ରିକା ସେ ଘର ଘର ଟିକେ ସବୁ ଗୁରୁ ଭାଇଙ୍କ ପାଖକୁ ଯାଇକି ବାଣ୍ଟିକି ଆସନ୍ତି ଏବଂ ଏଇଟା ତାଙ୍କ ନିତ୍ୟ କର୍ମ ମାନେ ନିତ୍ୟ ସମୟ। ଯେବେ ବି ଓଜନ ଆସିଗଲା ତାଙ୍କ ପାଖକୁ ସେ ତାଙ୍କର ସନ୍ଧ୍ୟା ଅଫିସ ପରେ ସେ ସମସ୍ତ ଘରକୁ ଯାଇ ଯାଇ ସେ ଆଲୋଚନା ପତ୍ରିକା ବାଣ୍ଟନ୍ତି। ତ ଏଇ ସମୟରେ ସେ ଏମିତି ଆଲୋଚନା ପତ୍ରିକା ବାଣ୍ଟିବା ଉଦ୍ଦେଶ୍ୟ ନେଇ ଦେଇ ସେ ଆମର ଶ୍ରଦ୍ଧେୟ ହଁ ସୁକୁମାର ଭାଇଙ୍କ ଘରକୁ ତାଙ୍କର ଯିବାର ଥାଏ। ତ କଣ ହେଇଛି, ସେ ସୁକୁମାର ଭାଇଙ୍କ ଘରକୁ ଯିବେ ବୋଲି ସେ ବାହାରିଛନ୍ତି ସନ୍ଧ୍ୟା ସମୟ। ସୁକୁମାର ଭାଇଙ୍କ ଗଳି ଆଗରେ ଅଛି, ସେ ଭୁଲ ବଶତଃ ସୁକୁମାର ଭାଇଙ୍କ ପୂର୍ବ ଗଳିରେ ସେ ପଶି ଯାଇଛନ୍ତି ଏବଂ ପଶିଗଲା ପରେ ଅନ୍ଧାର ହେଇଛି। ସେତେବେଳେ ବହୁତ ଲାଇଟ ଏସବୁ ଜିନିଷ କମ ଥିଲା ଏବଂ ସେ ପୂର୍ବାନୁମାନ ଭାବେ କଣ ସେ ସୁକୁମାର ଭାଇଙ୍କ ଗଳି ପଶିଛନ୍ତି ଏବଂ ସୁକୁମାର ଗଳି ପଶିଛନ୍ତି। ସେ ଭାବିଛନ୍ତି ଯେ ମୁଁ ତ ରାସ୍ତା ଜାଣିଛି, ତେଣୁ ସେ ପୁରା କନଫିଡେଣ୍ଟଲି ସାଇକେଲ ମାଡି ଚାଲିଛନ୍ତି, କିନ୍ତୁ ସେ ଗୋଟେ ଭୁଲ ଗଳିରେ ପଶିଛନ୍ତି ଏବଂ ହଠାତ୍ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ହଠାତ୍ ଦେଖିଛନ୍ତି ଢାଲୁ ଆଉ ଇଏ ହେଇଛି ଏବଂ ସେ ପଡି ଯାଇଛନ୍ତି। ଯଦି ପଡିଛନ୍ତି ପାଖାପାଖି 10 ଫୁଟ ତଳେ ସେ ପଡିଛନ୍ତି ଗୋଟେ ପକ୍କା ଡ୍ରେନ ଉପରେ। ରାତି, ଜାନୁଆରୀ ମାସ, ଆପଣ ଅନୁଭବ କରିପାରୁଥିବେ ଶୀତ ରାତି ଏବଂ ପଡିଲା ପରେ ସେଇ ଯୋଉ ରଡ ଫଡ ଟିକେ ବାହାରିଥାଏ କଣ୍ଟା ଫଣ୍ଟାରେ ଚାଦର ଛିଡି ଯାଇଛି, ସାଇକେଲ ମଧ୍ୟ କଚାଡି ହେଇକି ତାଙ୍କ ପାଖରେ ପଡିଛି, ସେ ମଧ୍ୟ ସେଇ ଡ୍ରେନରେ ପଡିଛନ୍ତି। ଯାହା ହଉ ସେତେବେଳେ କେହି ଲୋକ ନାହାନ୍ତି, ସନ୍ଧ୍ୟା ଆଉ ସେ ଜାଗାଟା ଅନ୍ଧକାର ନିର୍ଜନ ଜାଗା, ସେପଟ କେହି ଲୋକ ବାସ ବି ନାହିଁ। ତେଣୁ କଣ ହେଇଛି, ପଢିଛନ୍ତି ଏବଂ ସେ ଉଠିଛନ୍ତି କଷ୍ଟ କଷ୍ଟ ଯେମିତି ସେ ଉଠିଛନ୍ତି। ଉଠିକି ପୁଣି ସେ ଚେଷ୍ଟା କରିଛନ୍ତି ମୁଁ ତ ଭୁଲ ରାସ୍ତାରେ ଆସିଛି, ତେଣୁ ସେ ସୁକୁମାର ଭାଇଙ୍କ ଘରକୁ ହିଁ ଆଉ ଥରେ ଯିବା ବାଟରେ ଲାଇଟ ପୋଷ୍ଟରେ ଠିଆ ହେଲେ, ଦେଖିଲେ ତାଙ୍କର କ୍ଷତାକ୍ତ ଟିକେ ବହୁତ କମ ହେଇଛି, ଆଉ କିଛି ମଝି ଆଙ୍ଗୁଠିଟେ ପେନ୍ ହଉଛି ଏବଂ ସେଇ ଭିତର ଦେଇ ସେ ସୁକୁମାର ଭାଇଙ୍କ ଘରକୁ ପହଞ୍ଚନ୍ତି। ସେଠି ଯାଇକି ବିଶ୍ରାମ ଟିକେ ନେବା ଭିତରେ ଔଷଧ ପତ୍ର ଖାଇବା ଲଗେଇବା ଦେଇକି ପୁଣି ନିଜ ଘରକୁ ସେ ଫେରିଛନ୍ତି। ନେକ୍ସଟ ଦିନ କଣ ହେଇଛି, ସେକେଣ୍ଡ ଦିନ ତ ପାଇ ଯଦି ପଡିଥିଲେ କି କୌଣସି ଗୋଟେ ଆଘାତ ପାଇଥିଲେ, ସେକେଣ୍ଡ ଦିନ ପେନ୍ ଟା ବଢିଯାଏ ଏବଂ ପେନ୍ ଜୋର ବଢିଛି। ପେନ୍ ବଢିଲା ପରେ ସେ ଏକ୍ସରେ କରିଛନ୍ତି, ଦେଖିଲାକୁ ଆଙ୍ଗୁଠିଟି ଭାଙ୍ଗି ଯାଇଛି ଏବଂ ଆଙ୍ଗୁଠିରେ ସେ ତାଙ୍କର ପ୍ଲାଷ୍ଟର କରିକି ପାଖାପାଖି 1.5-2 ମାସ ସମୟ ନେଇକି ସେ ସୁସ୍ଥ ହେଇଛନ୍ତି। ତେଣୁ ଏଇ ଯୋଉ ଜିନିଷ ଚିନ୍ତା କରନ୍ତୁ, ତାଙ୍କର କୋଉ ପ୍ରକାର ଏକ ଦୁର୍ବୁଦ୍ଧି ପଶୁଥିଲା, ମାନେ ଧୀରେ ଧୀରେ ପ୍ରବୃତ୍ତି ତାଙ୍କୁ କବଳିତ କରିଛି ଏବଂ ସେଇ କବଳିତ କରିବା ଭିତରେ ସେ ତାଙ୍କର ଏଇ ପ୍ରକାର ପ୍ରୋବ୍ଲେମ ସେ ଫେସ୍ କରିଛନ୍ତି ଏବଂ ସେଥିରେ ସେ କିଛି ଦିନ ପରେ ସୁସ୍ଥତା ଲାଭ କରିଛନ୍ତି। ତ ଏମିତି ଦିନେ ଧୀରେ ଧୀରେ 64 ମସିହା କଥା ଏବଂ ତା ପର ସମୟରେ
ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରାଣ ହେଇଛି। ଏବଂ ତାପରେ ଦିନେ ଶ୍ରୀ ହରିପଦ ଭାଇଙ୍କର କୌଣସି ଏକ ବନ୍ଧୁ ମାନେ ଜ୍ୟୋତିଷ ବନ୍ଧୁ ଦେଖା ହେଇଛି ଏବଂ ହରିପଦ ଭାଇଙ୍କ ହାତ ଦେଖି ସେ କହୁଛନ୍ତି ଆପଣଙ୍କୁ ଆଉ ଆୟୁଷ ବେଶୀ ଦିନ ନାହିଁ। ତ ଶ୍ରୀ ହରିପଦ ଭାଇ କହୁଛନ୍ତି ଯେ ମୁଁ ତ ଏମିତି ବି ମୋ ବାପା ଜେଜେବାପାଙ୍କଠୁ 10 ବର୍ଷ ଅଧିକା ବଞ୍ଚିଛି, ତେଣୁ ମୁଁ କାଫି ସମୟ ବଞ୍ଚିଛି ଠାକୁରଙ୍କ ଦୟାରୁ, ତେଣୁ ମୋର ଆଉ କୌଣସି ଲୋଭ ନାହିଁ ଜୀବନ ପ୍ରତି ଏବଂ ମୁଁ ପ୍ରସ୍ତୁତ ଅଛି ଯେବେ କିଛି ହେଲେ ବି। ତେଣୁ ଜ୍ୟୋତିଷ ବନ୍ଧୁଙ୍କର ସଜେସନ ହିସାବରେ ସେ କଣ କରିଛନ୍ତି ନା ଯେ ଯାହାବି ମାନେ କାମ କର୍ମ କିଛି ବାକି ରହିଛି, ଦାୟିତ୍ୱ କିଛି ବାକି ରହିଛି, ଜଲ୍ଦି ଟିକେ ସାରିବା ନେଇ ସେ ମଧ୍ୟ ପ୍ରସ୍ତୁତ ହଉଛନ୍ତି। କାଲି ଜୀବନଟା କେବେ ପଳେଇବ କଣ ହବ ଏଇ ଯୋଉ ଜିନିଷ ନେଇକି ସେ ଯାହା କିଛି ତାଙ୍କ ଦ୍ଵାରା ହେଇପାରିବ, ଯାହା କିଛି ଦାୟିତ୍ୱ ଅଛି ସେ ସବୁ ମାନେ ଜଲ୍ଦି ସାରିଆ ନେଇକି ସେ ଚିନ୍ତା କରିଛନ୍ତି। ଏବଂ ଏଇ ଭିତରେ ଦେଇ ଶ୍ରୀ ଠାକୁରଙ୍କର ଭାଦ୍ର ମାସର ଉତ୍ସବ ହେଇଛି ଚିତ୍ତରଞ୍ଜନରେ, ଆଉ ଶ୍ରୀ ହରିପଦ ଭାଇ ମଧ୍ୟ ସେଇ ଚିତ୍ତରଞ୍ଜନ ଉତ୍ସବରେ ସାମିଲ ହେଇଛନ୍ତି ଆଉ ବହୁତ ଆନନ୍ଦ ପାଇଛନ୍ତି। ଏବଂ ସେଇଦିନ କଣ ହେଇଛି, ସେଇ ଉତ୍ସବ ପରେ ପରେ ଯେ ସନ୍ଧ୍ୟାରେ କିଛି ଗୁରୁ ଭାଇଙ୍କ ଘରକୁ ଯାଇ ଏଇ ଯାଜନ ପରିକ୍ରମା ଭିତର ଦେଇ କିଛି ଗୁରୁ ଭାଇଙ୍କ ସହ ଯୋଗାଯୋଗ କରିବାକୁ ନେଇ ସେ ଆଉ କିଛି ଗୁରୁ ଭାଇଙ୍କ ସହିତ ନାଁଟି ହଉଛି ତାରିଣୀ ଚୌଧୁରୀ ଭାଇ ଆଉ ଜୟଦେବ ବାନାର୍ଜୀ ଭାଇଙ୍କ ସହିତ ସେ ସାଇକେଲରେ ନିଜ ନିଜ ସାଇକେଲରେ ସେ ବାହାରିଛନ୍ତି ଏମିତି ଯୋଗାଯୋଗ ପ୍ରୋଗ୍ରାମ ନେଇକି। ଏବଂ ସେଇ ସମୟ ଯୋଉ ରାସ୍ତା ଦେଇକି ଯାଉଛନ୍ତି ତା ଉତ୍ତର ଦିଗରୁ ଗୋଟେ ବଡ ଟ୍ରକ୍ ଟି ଆସୁଛି ଏବଂ ଯୋଉ ଟ୍ରକ୍ ଟି ଆସୁଛି ଦେଖି ଯାଇଛନ୍ତି ଏମାନେ କଣ କରୁଛନ୍ତି, ରାସ୍ତା କଡକୁ ଚାଲି ଯାଇଛନ୍ତି। ରାସ୍ତା କଡକୁ ଚାଲି ଯାଇକି ସେମାନେ ମାନେ ସାଇଡ ହେଇଯାଇଛନ୍ତି, ତ ବହୁତ ଅସାରିଆ ରାସ୍ତା ବି ନଥିଲା, ତ ସାଇଡ ହେଇକି ଯେ ଲରିଟା ପାରେଇ ଗଲେ ଏମାନେ ପୁଣି ରାସ୍ତାକୁ ଓହ୍ଲେଇକି ସାଇକେଲ ନେଇକି ଚାଲିବେ। ସେଇ ସମୟରେ କଣ ହେଇଛି ନା କୌଣସି କୁଆଡୁ ହଠାତ୍ ଦିଟା ବାଛୁରୀ ଲଢେଇ ଲାଗିକି ଧସି ଆସିଛନ୍ତି ସେ ରାସ୍ତା ଉପରକୁ। ଏବଂ ଯେତେବେଳେ ଧସି ଆସିଛନ୍ତି ଅକସ୍ମାତ ଆମର ସେଇ ହରିପଦ ଭାଇଙ୍କୁ ହିଁ ଆସିକି ସେମାନେ ଧକ୍କାଟା ଦେଇଛନ୍ତି। ତ ସେଇ ସମୟରେ କଣ ହେଇଛି, ହରିପଦ ଭାଇ ସାଇକେଲ ତ ପଡିଯାଇଛି ସେଇଠି, ହରିପଦ ଭାଇ ଛିଟକିକି ସେ ଲରି ପଛ ଚକରେ, ଲରି ପୁରା କ୍ରସ କରିଯାଇଛି, ପଛ ଚକରେ ପଡିଛନ୍ତି ଏବଂ ନମ୍ବର ପ୍ଲେଟଟା ତାଙ୍କ ମୁଣ୍ଡରେ ମାଡ ହେଇଛି। ସେଇ ସମୟରେ ଯେ ପାଖାପାଖି ଯଦି ଲୋକ ଥିଲେ ଦୌଡି ଆସିଛନ୍ତି ଯେ ଟ୍ରକ୍ ଟା ବୋଧେ ହରିପଦ ଭାଇଙ୍କୁ ଚାପି ଦେଇଛି ଏଇ ପ୍ରକାର କଣ୍ଡିସନ ନେଇକି। କିନ୍ତୁ ଦେଖିଲା ବେଳକୁ ହରିପଦ ଭାଇଙ୍କର ଆଉ କିଛି ହେଇନି, କେବଳ ସେଇ ଯେହେତୁ ଆଙ୍ଗୁଠିରେ ଭାଙ୍ଗି ଯାଇଥିଲା ସେଇ ଆଙ୍ଗୁଠି ବୋଧେ ଟିକେ ଦୁର୍ବଳ ଥିଲା ଏବଂ ସେଇ ଆଙ୍ଗୁଠି ପୁଣି ବାଜିଛି ଏବଂ ତାଙ୍କୁ ପେନ୍ ହେଇଛି। କିନ୍ତୁ ସେଇଠି ଦେଖନ୍ତୁ 5-10 ସେକେଣ୍ଡ ଯଦି ଟିକେ ଏପଟ ସେପଟ ହେଇଥାନ୍ତା ହୁଏତ ହରିପଦ ଭାଇ ଟ୍ରକ୍ ର ଚକ ସାମ୍ନାରେ ପଡିଥାନ୍ତେ ଏବଂ ତାଙ୍କର ମୃତ୍ୟୁ ସେଇଦିନ ସୁନିଶ୍ଚିତ ଥିଲା। ତ ଏଇ ଭିତରୁ କଥାଟା ଆସୁଛି ଯେ ତାଙ୍କର ସେ ଯୋଉ ଦୁର୍ବୁଦ୍ଧି ପଶିଥିଲା କୋଉଟା ଯେ ମୁଁ ଆଉ ଠାକୁରଙ୍କୁ 15 ଟଙ୍କା ଦେବି ନାହିଁ, ଠାକୁରଙ୍କୁ ଜଣେଇଦେବି ଯେ ମୁଁ ଆଉ ଦେଇପାରିବି ନାହିଁ। କିନ୍ତୁ ସେଇ ସମୟରେ ଶ୍ରୀ ଠାକୁର ଦୟା କରିକି ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ସୁନ୍ଦର ଭାବେ ସଚେତନ କରିଦେଲେ ଯେ ପ୍ରବୃତ୍ତିରେ ବର୍ତ୍ତମାନ କବଳିତ କରିବାକୁ ଯାଉଛି, ଆମେ ବରଂ କଷ୍ଟ କରିବା, ଉପାସରେ ରହିବା, କିନ୍ତୁ ତମେ ଯୋଉ ପ୍ରତିଜ୍ଞା କରିଛ ତମେ ସେଇ ପ୍ରତିଜ୍ଞା ଅନୁଯାୟୀ ଠାକୁରଙ୍କୁ 15 ଟଙ୍କା ପଠେଇ ଦିଅ। ଏବଂ ସିଏ ସେଇ ସୁନ୍ଦର ତାଙ୍କ କଥା ମାନି ସେଇ ସମୟରେ ମଣିଅର କରିଛନ୍ତି ଦିନ ସକାଳେ ଅଫିସ ଗଲା ପରେ। ତାପରେ ସନ୍ଧ୍ୟାରେ କଣ ଗୋଟେ ଛୋଟ ଯାହାବି ହଉ ଯୋଉ ପ୍ରକାର ଆକ୍ସିଡେଣ୍ଟ ହେଇଛି ସେ ଯୋଉ ପଡିଗଲେ 10 ଫୁଟ ଉପରୁ ପଡିବା ଆଉ ପକ୍କା ଡ୍ରେନ ଉପରେ ପଡିବା, ଯଦି ମୁଣ୍ଡର ପଛପଟ ଲାଗିଥାନ୍ତା ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ ସିଚୁଏସନ ଟା କଣ ହେଇଥାନ୍ତା। ସେଥିରୁ ମଧ୍ୟ ସାମାନ୍ୟ ଆଙ୍ଗୁଠିଟି ଭାଙ୍ଗି ଯିବା ଭିତର ଦେଇକି ସେ ସେଥିରୁ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ପୁଣି ତାପରେ ପରେ ଦେଖନ୍ତୁ ସେଇ ଜ୍ୟୋତିଷ ବନ୍ଧୁଙ୍କର କଥା ଯେ ତୁମର ଆୟୁଷ କମ ଅଛି, ଯେହେତୁ ସେ ଏଇ ଯୋଉ 15 ଟଙ୍କା ଦେବା ଭିତରେ ଦେଇ ତାଙ୍କ ଭିତରେ ଗୋଟେ କନଫିଡେନ୍ସ, ତାଙ୍କ ଇଷ୍ଟଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି ଭଲ ପାଇବା, ଠାକୁରଙ୍କ କଥା ମାନି ଚଳିବା, ଏଇ ଭିତରେ କରିବା ଭିତରେ ଦେଇକି କଣ ହେଇଛି ସେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବି ଭୟଟା ଚାଲି ଯାଇଛି। କାରଣ ଆମର କଥା ଅଛି ଯେ ଠାକୁରଙ୍କ ବାଣୀ ଯେ ଯୋଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀତି। ଯେହେତୁ ସେ ଯେ ଯୋଜନ ଯାଜନ ଇଷ୍ଟବୃତ୍ତି ଏଇ ଜିନିଷ ସୁନ୍ଦର ଭାବେ ସେ କଣ୍ଟିନ୍ୟୁ କରିଚାଲିଲେ ଆଉ ତାଙ୍କ ସେଇ ସହଧର୍ମୀଙ୍କର ସୁସଚେତନତାର ଯୋଉ
ସଜେସନ ନେଇକି ସେଇଠୁ ଯୋଉ ସେ ଅହରି ଗଲେ ନାହିଁ, ଯୋଉ 15 ଟଙ୍କା ଦେବାରେ ଯୋଉ ଅହରି ଗଲେ ନାହିଁ, ତେଣୁ କଣ ହେଲା କି ତାଙ୍କୁ ମହାବୀତି ମାନେ ମହାମୃତ୍ୟୁ ଯୋଗଠୁ ବି ସେ ବଞ୍ଚି ଯାଇଛନ୍ତି। ତେଣୁ କଥା ହଉଛି ଏଇଆ ଯେ ବହୁତ ସମୟରେ କଣ ହୁଏ ଆମ ମାନଙ୍କ ଭିତରେ ଏମିତି ପ୍ରବୃତ୍ତି କବଳିତ ହୁଏ। ତେଣୁ କୁହନ୍ତି ଯଦି ରାହୁ ଦଶା ଲାଗେ, ରାହୁ ସବୁବେଳେ କହିବ ରହ ରହ, ମାନେ ବହୁତ ସମୟରେ ଭଲ କାମ କରିବା ଯୋଉ ମନଟା ହୁଏ ବା ମନଟା ସେଇପଟେ ଯାଏ, ତାକୁ ସେ ସେଠି ଅବରୋଧ କରେ। ଯେତେବେଳେ ଅବରୋଧ କରିବ ପ୍ରବୃତ୍ତି ଆସେ, ଆଉ ପ୍ରବୃତ୍ତି ସେଟା ଆମର ପ୍ରଭୁ ହେଇ ଉଠେ। ଯଦି ପ୍ରବୃତ୍ତି ପ୍ରଭୁ ହେଇ ଉଠିବ, ତେଣୁ ପ୍ରବୃତ୍ତି ଆପଣଙ୍କୁ ବିଭିନ୍ନ ପଟକୁ ଝଡ଼ ଝଞ୍ଜା ଭିତରେ ବିଭିନ୍ନ ପ୍ରକାର ଅବଷ୍ଟାକଲ ଭିତରେ ନେଇକି ଗତି କରିବ, ଯାହାଫଳରେ କି ଆମେ ବହୁତ ସୁଚିନ୍ତିତ ବହୁତ ଦିନ ଧରି କରି ଆସୁଥିଲେ ବି ଆମେ ସେଇଥିରୁ ନିବୃତ୍ତ ହେଇଯାଉ। ଆଉ ଯେତେବେଳେ ନିବୃତ୍ତ ହଉ ସେତେବେଳେ ରାହୁର ପାୱାର ବଢିଯାଏ ଏବଂ ସେ ଆମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଭିତରେ ଦେଇକି ଠେଲି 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 ଦେଇକି ଅବସନ୍ନ କରିଥାଏ। ତେଣୁ ଏଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀତି। ତେଣୁ ଠାକୁରଙ୍କୁ ଯୋଉ ତିନୋଟି ନିୟମ ଭିତରେ ଦେଇ ଇଷ୍ଟାର୍ଘ ଦେବା, ସମୟ ସାମୟିକ ଆଉ ପ୍ରତିଜ୍ଞାବଦ୍ଧ ନେଇ ଯାହା କିଛି ଆମେ ଇଷ୍ଟଙ୍କ ପାଇଁ କରିବା ନେଇ ଆମେ ପ୍ରତିଜ୍ଞାବଦ୍ଧ ହେଇଥିବା, ତାହା ମଧ୍ୟ ସୁନ୍ଦର ଭାବେ ଆମକୁ କରିବାକୁ ହବ ୱିଦାଉଟ୍ ଏନି ହେଜିଟେସନ। କୌଣସି ସନ୍ଦେହ, କୌଣସି ଦ୍ୱିଧା, କୌଣସି ଗୋ ଇନ୍ ବିଟୱିନ୍ ସେଇ ଭିତରେ ରହିବ ନାହିଁ। ତେଣୁ ସେଇ ଯୋଉ ସତ୍ୟାଶ୍ର ବାଣୀ ବି ଅଛି ଯେ ଯଦି ସତ୍ ଚାଳକ ତୁମେ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଦେଖନ୍ତୁ 1.5 ରୁ 2 ମାସ ସେ କଷ୍ଟ ପାଇଲେ ସତ, କିନ୍ତୁ ତାଙ୍କ ଜୀବନଟି ରକ୍ଷା ପାଇଯାଇଛି। କାରଣ ସେଇ ସମୟରେ ସେ ସତ୍ ଚାଳକକୁ ଅବଲମ୍ବନ କରିଥିଲେ, ସତ୍ ଚାଳକଙ୍କ ସମ୍ମୁଖରେ ସେ ପ୍ରତିଜ୍ଞାବଦ୍ଧ ହେଇଥିଲେ ଏବଂ ତାଙ୍କ ପ୍ରତିଜ୍ଞାବଦ୍ଧ ସ୍ୱରୂପ ଯୋଉ 15 ଟଙ୍କା ଦେବା, ଏବଂ ଶ୍ରୀ ଠାକୁର ସୁନ୍ଦର ଭାବେ ତାଙ୍କୁ ସସ୍ନେହରେ ଯୋଉ କହିଲେ ଯେ ଯାହା ପାଖରେ ବହୁତ ଅଛି କିନ୍ତୁ ଦେବାକୁ କଷ୍ଟ ବହୁତ ହୁଏ ତାକୁ କହିବୁନି, କିନ୍ତୁ ଯାହା ପାଖରେ କିଛି ନାହିଁ ଦେବାକୁ ହୃଦୟ ଖୋଲି ଦେବାକୁ ତାର ମନ ବହୁତ ଆଉ ବୁକୁ ଫାଟି ଉଠେ ତାକୁ କହିବୁ। ଏଇ ଯୋଉ ଜିନିଷର ମାନି ଚଳିବା, ତାଙ୍କ ଭିତରେ ଯୋଉ ଜାଗରଣ ପ୍ରକ୍ରିୟା ଭିତରେ ମାନି ଚଳିବା, ସେଇ ଜିନିଷର ଯୋଉ ଇଫେକ୍ଟ, ତାହାର ଯୋଉ ପ୍ରଭାବ, ଯାହା ଫଳରେ ସେ କଣ ହେଇଛି ଏଇ ପ୍ରକାର ମୃତ୍ୟୁ ମୁଖରୁ ବଞ୍ଚିତ ହେଇଛନ୍ତି। ତେଣୁ ଆମର ଏଇ ପ୍ରତ୍ୟେକ ମାନେ ବର୍ତ୍ତମାନ ଜୀବନରେ ମଧ୍ୟ ସେଇ ପ୍ରକାର ଯେ ଆମ ପାଖରେ ସବୁଦିନ ପ୍ରୋବ୍ଲେମ ଆସିବ, ଆମ ପାଖରେ ପ୍ରାୟୋରିଟିଜ ଆସିବ, ପ୍ରବୃତ୍ତିର ପ୍ରାୟୋରିଟିଜ ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରବୃତ୍ତିର ପ୍ରାୟୋରିଟିରୁ ନିଜକୁ କେମିତି ବଞ୍ଚିତ କରିବାକୁ ହେଲେ ୱିଦାଉଟ୍ ଏନି ହେଜିଟେସନ, କାହାରି କିଛି ଶୁଣିବାର ନାହିଁ, ଅନ୍ଧ ଭକ୍ତ ହିସାବ ଯଦି କୁହାଯାଏ, ଅନ୍ଧ ପୁରା ବ୍ଲାଇଣ୍ଡ ହେଇଯିବାର ଅଛି, ନା ମତେ କରିବାକୁ ହବ, ମତେ ଦେବାକୁ ହବ, ମତେ ଆହୁରି ଅଧିକ ଦେବାକୁ ହବ। ଏଇ ଯୋଉ ଜିନିଷ ଯେତେ ଆମ ବଢି ବଢି ଚାଲିବ, ଯାହା ଫଳରେ କଣ ହବ ନା ଆମ ଇଷ୍ଟି ଚଳନଟା ସୁନ୍ଦର ଭାବେ ରହିବ। ଆମ ଇଷ୍ଟି ଚଳନଟା ଯେତେ ସୁନ୍ଦର ରହିବ, ସେତେବେଳେ ଆପଣଙ୍କର ଭାବନା, କରିବା, କହିବା, ଚାଲିବା ଦେଖିବେ ଅଟୋମେଟିକାଲି ସମାନ୍ତର ଭାବେ ପୁରା କୋଅର୍ଡିନେଟେଡ ଏଣ୍ଡ ଟ୍ୟୁନ ଆକାରରେ ହେଇକି ଚାଲିବ। ଯାହା ଫଳରେ ଦେଖିବେ ଆମ ପ୍ରତ୍ୟେକ ଛୋଟ ମୋଟ ଜୀବନର ଯାହା ଦଶା ହଉ, ସମସ୍ୟା ହଉ, ଯୋଉ ପ୍ରକାର ହଉ, ଦେଖିବେ ନିଶ୍ଚିତ ଭାବେ ଆମେ ରକ୍ଷା ପାଇବା। ତେଣୁ ସେ ଠାକୁରଙ୍କୁ ସେଇ ବାଣୀ ଅଛି ଯେ ଇଷ୍ଟି ଚଳନ ଥାଏ ଯଦି ରଖିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହେଇ ଆଣିବ ଜୟ ଉନ୍ନତି। ତେଣୁ ଦୁର୍ଗ ରହିବ, ଦୁର୍ଗତି ଯେତେ ଆସିବ ସେ ଗୋଟେ ମାନେ ସେଫ ସାଇଡ ଗୋଟେ ଢାଲ ହେଇ ଉଠିବ। ସେଇ ଆମର ପ୍ରୋବ୍ଲେମ ଆମ ପାଇଁ ଢାଲ ହେଇ ଉଠିବ, ଆମକୁ ମୁକ୍ତି ଦେବ, ଆମକୁ ସୁରକ୍ଷା ଦେବ। ତେଣୁ ଯାହା ବି ଯେତେବେଳେ ବି ହଉ, ସେ ଠାକୁରଙ୍କ ବାଣୀ ବହୁତ ଅଛି। ସେ ପୂଜ୍ୟବା ଶ୍ରୀ ବଡ଼ଦା ବହୁତ ଜିନିଷ ଏମିତି କରି ତାଙ୍କ ଲୀଳାଖେଳା ଭିତରେ କରିଛନ୍ତି। ପରମ ପୂଜ୍ୟବା ଶ୍ରୀ ଦାଦା ମଧ୍ୟ କରିଛନ୍ତି। ଏବେ ଆମେ ସମସ୍ତେ ସାନ୍ନିଧ୍ୟ ଲାଭ କରୁଛୁ ଶ୍ରୀ ଆଚାର୍ଯ୍ୟ ଦେବଙ୍କର। ତେଣୁ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ମୁହଁରୁ ଯାହାବି କିଛି ବାହାରୁଛି ତାହା କେବଳ ସେ ଶ୍ରୀ ଠାକୁରଙ୍କର ରେତ ଧାରାର ଭିତରେ ଦେଇକି ବାହାରୁଛି, ଏବଂ ସେ ଯୋଉ ପ୍ରକାର ଆମକୁ ଚଳେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ପ୍ରକାର ଭଲ ପାଇବା ଭିତରେ ଦେଇକି ଆମକୁ ସୁରକ୍ଷା ଦେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଜିନିଷଟିକୁ କଣ୍ଟାଏ କଣ୍ଟାଏ ମାନି ଆମେ ପ୍ରତ୍ୟେକ ଆମ ନିଜ ଜୀବନ ଭିତରେ ଯେତେବେଳେ ଫୁଟେଇ ଉଠିବା, ଦେଖିବେ ସବୁ ଜିନିଷ ସୁନ୍ଦର ଭାବେ ଉଠିବ। ଏଇ ହଉଛି ମାନେ ବାସ୍ତବ ଜୀବନ ମୋର କଥା କହୁଛି ଯେ ବହୁତ ସମୟ ଆସେ କି କଣ ହେଲା କଣ ନାହିଁ, କେବେ କୋଅର୍ଡିନେସନ ଯେ ମତେ ଏତିକି କରିବାକୁ ପଡିବ, ମୁଁ କରିବି। ବହୁତ ଜିନିଷ, ବହୁତ ଓଭରଲୋଡ କାମ ମୋର ହେଇଯାଏ, ଟ୍ରାଭେଲିଂ ଠୁ ଆରମ୍ଭ କରି ମାନେ ପରିବାର କଥା, ଛୁଆ କଥା, ଟିଚିଂ, ଏସବୁ ଜିନିଷ ଭିତରେ ଦେଇକି ଯେତେବେଳେ ଚାଲେ,
से भीतर देखे मुझे सब जिन हेई चलुची बर्तमान भी मु आसी माने जस्ट संध्या शॉपिंग रविवार टिके मु बाहर को जाए शॉपिंग कर दे सप्ताह पे ए पहुंची आसी जस्ट ऑन करके मु बसची बेले बेले भाबे केमिति हेई जाउची सब जिनिस किंतु सुंदर भाबे कोऑर्डिनेशन वे रे ट्यून रे जहा जते जेमिति कथाटी देई थाए कथाटी रक्षा करी हुए तो मु भाबे जे सकाळु जो यज्ञ हम आरंभ होउची मेडिटेशन टू इष्टभूति समय प्रेयर एवं दिन भितर सम्यक समय पाइबा देखि इष्टों को मन पकेबा ताको कथा भाबिबा आउ जते बेले जो जोटी हुए जो प्रकार की अर्घ्यर माने बराद आसीची आज पर्यंत मु मोर हृदय खोली के केबे माने माने देइची आ केबे मना नाही जे मो पाखे नाही हबनी ए सब नाही कि हो पछरे अछि पछरे देबी एई मास हबो एई मासरे देबिनी एई जिनिसटा मु करिनी कारण मु एई जिनिस टिके मो बापांको पाखरु सिखिची बापांको जानि से माने केते कष्ट करी केमिति सब माने सत्संग को धरी रखी कि 50 वर्ष आछंती एवं मु देखिची जे आम घरे जते बहुत गुरु भाई विभिन्न ये नै कि आसंती अर्घ्यर कथा मु केबे देखिनी मो मां को कि बापा को जे काहाकू केबे खाली हाथ रे माने फेरेबा जे नाही आमे परे देई पहुंचेइबू एई जिंस किछि किछि जिनिस मु देखिची आ सेइटु मु किछि शिक्षा भीतर देखि एबे मते सेई जिंस मु परिपालन करूची जेतेबे किछि अर्घ्यर बराद आसे कोडु किछि इष्टार्घ्यर भिक्षा मो पाखक आसे आ मते देबा सुयोग मिले मु तत्क्षणात दिए ऑनलाइन माध्यम रे हो कि जदि फिजिकल माध्यम रे हो आउ किछि जहा प्रतिज्ञा थाए माने तारो तो ये नहीं कि तांकर माने को प्रकार अरेंजमेंट को प्रकार मैनेजमेंट रो सिस्टम नहीं कि मु पुनी जहा भी प्रतिज्ञा करे मु सब चेष्टा करे जे प्रथम सेई पटे देबी तापर मोर अन्य कथा बुझी हो तो मोर किना किनी कोडी मुडी एडजस्ट कर देबी चढ़िबो किंतु प्रतिज्ञा देइची कथा देइची तांको कामटी आगो जेमिति हबो तो एई भीतर देखि जे आमे चालिबा आनंदित रहिबा परमानंद निश्चित रहिबो निजरो माने माने निजे फिजिकली बहुत रिलैक्स आ बहुत फ्री फील करिवे आ सुंदर भाबे एई जिंसर जेतो आपण अन्य मान को कहिबे से निश्चित देखिबे आपण फीलिंग्स अलगा प्रकार रहिबो तेनु एई बहुत छोट दीपलिया भीतर देई कि जे मु एई कथा आपण हाते तळी रखिया को चाहे जे आम पाखरे वर्तमान जो परिस्थिति अछि वर्तमान परिस्थिति भीतर जदि कहिबी जे सबुले चेष्टा करंतु प्रोग्रेसिव इष्टभूति आउ इष्टार्घ्य दान दान तो नुह एटा आम कर्तव्य दान कथा नुह एटा होची कर्तव्य आम मंगल एटा मोर मंगल पई मु दउची इष्ट माने मंगल जदि इष्टार्घ्य माने मंगल पई अर्घ्य मंगल जदि पई जदि मु अर्घ्य देली ताले मो पई करली मो परिवार के जो परिवेशित भीतर जो माने मो सहित जडित होई तांको पई ही करली तेनु जते बेले भी जो प्रकार माने एई प्रकार सुजोग आसुची आपण मेसेज माध्यम रे हो कई आपन फोन करी एई कथा कहंतु सदा सर्वदा चेष्टा करिवे सेटा ठाकुरन को ही डाकरा सेटा मोर प्रभु को ही डाकरा आछि नने मते काहे की फोन टा आसिला मते कोन पई एई कथा से माने कहिले एई भाव भीतर थाई कि कौनसी विचार न करिकी कौनसी संदेह भीतर न रही कि आमे सर्वप्रथमे किछि सेई सब मोमेंट रे जहा हबो आमे इष्टार्घ्य देबा उचित एवं तापरे तार समय नहीं कि तार सिस्टम नहीं कि आमे निश्चित प्रतिज्ञाबद्ध है कि गोटे से जो ग्रह दोष जो खंडन कौन ग्रह अच्छी न अच्छी से मोर विचार करियार नहीं ग्रह अच्छी कि नहीं से कथा नहीं मो इष्टों काम मो इष्टों मो बराद आछि एवं सेटा देकी मु जो धन्य हबी सही आनंदटा पाइबा पई हेले हमको सब से इष्टार्घ्य जेबे भी सुयोग आसे जेपरी भी आसु आमे समस्त देई निश्चित धन्य हबा जय गुरु जीवन भाई जय गुरु खूब सुंदर भाव में आपणकर ये जो दिव्य लीला कहानी को लेकिरी जो शिक्षाटा पाइबा कथा खूब सुंदर भाव में जोड़ी कहते किंतु एथिरे गोटे कथा मु कही रखुची जे अर्घ्य विषय रे आचार्य देवकर गोटे स्ट्रिक्ट इंस्ट्रक्शन रही अर्घ्य प्रशस्ति यदि पाउचंती तो अर्घ्य दियंतु गोटे जिनसर दिनर घटना मु हैदराबाद रे आचार्य देव पहुंचुचंती एवं जने भाई हैदराबाद रे अछंती मो सहित चिन्हा परिचय से मते फोन करी कहंती जे आचार्य देव आछुचंती तांको पई गोटे सोफा किना हबो एई भलिया भाबरे बहुत आश्रम रे गुरु भाई एमती मागंती एवं तड़ा खाइचंती आश्रम रु आमर विचार योग्य जे जेते बेले आमे दबा को चाहूचु आमर आग्रह अछि भल पाइबा अछि ठाकुरन को तार गोटे माध्यम अछि आ प्रोसेस अछि
जदि आपण भल भाव जानती जे अर्घ्य प्रशस्ति पाई हब सियोर ताहले ठीक अच्छी आपण जेमती चाहती करि पारंती किंतु आ भीतर देखि झिटिपिटी जे असंख्य अछंती एटा साधारण मनीष जी कि नुआ दीक्षा नहीं कि बहुत दिन पर्यंत बहुत लोकों सहित मिशामिशी नाही किंबा बहुत लोकों पाखे परिचित नुह जानी नहीं से साधारण भाव ठकामी शिकार हुए है एई क्षेत्र रे आचार्य श्री श्री ठाकुर गोटे जड़े प्रश्न पचारि जे इष्टार्घ्य को फिलांथ्रोपी रे दबा को हुए इष्टार्घ्य को फिलांथ्रोपी रे दबा को हुए ठीक अच्छे आउ आचार्य सुदर्शन टाइम रे आपण वीडियो देखि पारंती यूट्यूब रु जे एई जो आमे गोटे बिल रे अर्घ्य काटी दौ आचार्य कंप्लीटली मना करछंती आपण जदि के प्रूफ चाहंती मु आपन को प्रूफ दे देबी ता माने हला आउरी अभी कुहा अछि जदि आपण रेकॉर्डिंग चाहंती मु रेकॉर्डिंग दे देबी जे जते बेले आमे अर्घ्य दउचु उपयोजना केंद्र रे गोटे खाता रहिबो सेठी लेखा हबो एवं लेखा हबो जे ये एतिकी अर्घ्य देइछि एमिति न हो जे 100 टंका दिया गला एवं बाट मारणा हला 10 टंका पेट्रोल पय 90 टंका डिपॉजिट हला और अर्घ्य प्रशस्ति आसिला नाही एपरि न हो आमे माने बोका हबा नाही ठीक ना आमे माने बोका हबा नाही एथरे खूब जेतळे आमे दउचु से हिसाब रे प्रोसेस रे दबा जेमति ठाकुर कहिचंती धरा जो ठाकुर आम दौचे ताले ठाकुर दबार जो भाव रही से भावटा जेपरी प्रोसेस अनुଯାयी हुए सेटा को देखि नबार अछि जदि अर्घ्य प्रशस्ति मिले ताहले हम जानू जे एटा निश्चित भाव रे ठीक जगह रे पहुंची तेणु बिना अर्घ्य प्रशस्ति रे जदि दौथांती एवं बहुत आपण फील करथांती जे मो देइछि सेटा किंतु जे जाउची कि पहुंचुची कि नाही ताकू आमे देखिबा भी दरकार आउ सेटा न हेले बहुत क्षेत्र रे करप्शन बढ़ुची तार गोटे उदाहरण देकी मु आपन को कहूची आचार्य रीति कॉन्फ्रेंस रे गुडाए थरो कहिचंती जे मंदिर गुडी करे जा खर्च होउची से खर्च गुडी को हमर नोटिस बोर्ड रे उत्सव सरिला परे गोटे खर्चर विवरणी मारी दवा कथा किंतु आपण केही जदि गोटे मंदिर रे देखिथिबे ताहले मते जणैबे 2 नंबर पॉइंट एबे बहुत स्ट्रिक्ट करा हेची जे मंदिर गुडी कर कोड अछि कोड रे हमें जमा करिवा कथा किंतु एबे किछि मास किछि गोटे वर्ष भितरे बधे ए नियम गुडी को लागू हेची जे हमें कोड रे पूर्वरु डिपॉजिट जदि करी कि दबु बोली कहू आ रीति कर्मी माने भारी मन दुख करथले किंतु वर्तमान सेटा नियम हे जाइछि कोड रे डिपॉजिट करा जिवो खर्च पई जे जीवा कथा जाईकरी विवरणी देई खर्च पई जहा अर्थ आनिबे पुनी सेटलमेंट कला पर 3 मास परे पुनी आउ थरे नेबे ए प्रकार हेछि आपण चाहिले भी उर्जनार शेष आड़ को एई मास बधि कि पूर्व मास बाहरी छि आपण माने देखि परिबे तने ए नियम गुडी को पूर्वरु नथिला आ बहुत ठकामीर आमे माने भक्त माने शिकार हेछु सेति पई प्रथम कथा हला चतुर चरण परफेक्ट दरकार ठाकुर पई एमती नु कि साधारण माने भावरे आमे ठकामीर शिकार हो ए प्रकार भाव नै कि चालू सरल भावना को सब बेले माने रक्षा करिया को जाई करी तार प्रोसेस टा को आमे फॉलो न करिवा ताले एटा ठीक नुहे आउरी से करप्शन को कोन प्रोत्साहन दबो ठीक अछि तेणु आमर दबार भावटा जेमती रहू हाँ आउटे भी कथा मु एठी कहि रखुची जे एई जो उच्च साधना पई प्रस्तुति ग्रुप पई प्राय 300 रु 400 गुरु भाई रिक्वेस्ट पठेइचंती गोटे जिनिस मु देखिची जे आमे माने यथेष्ट मात्रा रे अर्घ्य दौ आमर उत्सव पई विभिन्न एक्टिविटी पई मंदिर पई दौ किंतु मु मझिरे थरे एई आचार्यदेव ग्रुप रे लिखिथिली जो माने 10 टंका इष्टभूति रु ऊर्ध्व दउचंती से माने पठेबे हेतु बहुत मते कमेंट्स आसे जे काहे कि एमती नॉर्म रहिबो ठीक अछि किंतु ठीक अछि मु सेटा को हटेई देली वर्तमान मु देखे जो रिक्वेस्ट गुडी का आसे ता भितरु प्राय तो 80% हां खूब इष्टभूति कम थाए जदियो से जने भलो पदस्थ अधिकारी पुणी भी देखे जदियो से माने बहुत किछि इष्टभूति अर्घ्य दियंती ठीक अछि इष्टभूति दियंती हां बहुत बड़ मात्रा रे भी दियंती अधिक मात्रा रे भी दियंती किंतु नाम ध्यान देखला को नहीं ये जो गोलमालिया जिंस करबा उचित न ठाकुरंकर भाव जदी गोटे आडे रहिछि अन्य आडे भी परिपूर्ण भाव रे रहबा दरकार हेले जाई कि कोन हबो सब जिनिसर उचित फल मिलिबो एवं मनुष्यटी ठाकुरंकर हेई उठिबारे सहायता मिलि परिबो एटा होची कथा एथि पई कहिली
ଆଉ ବେଶୀ